ବର୍ତ୍ତମାନର ବଡ଼ ଖବର ଯାହାକି ସୁନା ରୂପା ଦରକୁ ନେଇ ପୁଣି ଆସୁଛି ନୂଆ ସୂଚନା। ତେବେ 70% ପର୍ଯ୍ୟନ୍ତ କମିଲା ସୁନାର କ୍ରୟ। ସରକାରଙ୍କ କେଉଁ ନିଷ୍ପତ୍ତି ପାଇଁ ଫିକା ପଡ଼ିଲା ସୁନା ଚମକ? କ'ଣ ରହୁଛି ସୁନା ରୂପା ଦର? ତେବେ ଡିଟେଲ୍ସ ଇନଫର୍ମେସନ୍ ଜାଣିବା ଆଜିର ଭିଡ଼ିଓରେ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥୀମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ସୁନା ଏବେ ମହଙ୍ଗା ହେଉଛି। ସାଧାରଣତଃ ଲୋକଟିଏ ସୁନା କିଣିବାକୁ ଭୟ କରୁଛି। ତାର ରୋଜଗାର ଠାରୁ ସୁନା ମୂଲ୍ୟ ଢେର ଅଧିକ ହୋଇଯାଇଛି, ଯେଉଁଥିପାଇଁ ବଜାରରେ ମାନ୍ଦାବସ୍ଥା ଲାଗି ରହିଛି। ସୁନା କିଣା 70% କମିଯାଉଛି। ତେବେ ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କ କେଉଁ ନିଷ୍ପତ୍ତି ପାଇଁ ଆଜି ସୁନା ମହଙ୍ଗା ହୋଇଛି? ତାହେଲେ ଆସନ୍ତୁ ଜାଣିବା। ଯାହାକି ମେ ମାସରେ ସରକାର ସୁନା ଉପରେ ଲାଗୁଥିବା ଆମଦାନୀ ଶୁଳ୍କକୁ 6%ରୁ ବଢ଼ାଇ 15% କରିଦେଲେ। ଏହାର ଉଦ୍ଦେଶ୍ୟ ଥିଲା ସୁନା ଆମଦାନୀ ହ୍ରାସ କରିବା ଏବଂ ବୈଦେଶିକ ମୁଦ୍ରା ଭଣ୍ଡାର ଉପରେ ଚାପ କମାଇବା। କିନ୍ତୁ ଏହାର ସିଧାସଳଖ ପ୍ରଭାବ ସୁନା ମୂଲ୍ୟ ଉପରେ ପଡ଼ିଲା, ଯାହାଫଳରେ ସ୍ଥାନୀୟ ବଜାରରେ ସୁନା ପୂର୍ବ ଅପେକ୍ଷା ଅଧିକ ମହଙ୍ଗା ହୋଇଗଲା। ଡ୍ୟୁଟି ବଢ଼ିବା ପରେ ସୁନା ଉପରେ ମୋଟ ଟିକସ ବୋଝ ଯଥେଷ୍ଟ ବୃଦ୍ଧି ପାଇଛି, ଫଳରେ ଗ୍ରାହକଙ୍କ ଆଗ୍ରହ କମୁଥିବା ପରି ମନେ ହେଉଛି। ତେବେ 25 ଟନ୍ରୁ ହ୍ରାସ ପାଇ 7.5 ଟନ୍ରେ ପହଞ୍ଚିଲା ଚାହିଦା। ଉଦ୍ବେଗ ସହିତ ଜଡ଼ିତ ସୂଚନା ଅନୁଯାୟୀ ମେ 27 ତାରିଖରେ ଶେଷ ହୋଇଥିବା ପକ୍ଷ ମଧ୍ୟରେ ଦେଶର ସୁନା ଚାହିଦା ହ୍ରାସ ପାଇ ପ୍ରାୟ 7.5 ଟନ୍ ହୋଇଯାଇଛି, ଯେଉଁଠାରେ ଗତବର୍ଷ ଏହି ସମୟରେ ପ୍ରାୟ 25 ଟନ୍ ଥିଲା। ଅର୍ଥାତ୍ କ୍ରୟରେ ବଡ଼ ଧରଣର ହ୍ରାସ ରେକର୍ଡ କରାଯାଇଛି। ଇଣ୍ଡିଆ ବୁଲିୟନ୍ ଆଣ୍ଡ ଜୁଏଲର୍ସ ଆସୋସିଏସନର କର୍ମକର୍ତ୍ତାମାନଙ୍କ କହିବା ଅନୁଯାୟୀ ଡ୍ୟୁଟି ବଢ଼ିବା ପରେ ବଜାରରେ ଚାହିଦା ପ୍ରାୟ 70% ପର୍ଯ୍ୟନ୍ତ କମିଯାଇଛି। ଆଉ ସେପଟେ ଆଜି ସୁନାର ସଦ୍ୟତମ ଦର ଜାଣି ରଖନ୍ତୁ। ଆଜି ଭାରତରେ 24 କ୍ୟାରେଟ୍ ସୁନା ପ୍ରାୟ 1,69,000 ଟଙ୍କା ପ୍ରତି 10 ଗ୍ରାମ ପାଖାପାଖି କାରବାର କରୁଛି। ସେହିପରି 22 କ୍ୟାରେଟ୍ ସୁନା ପ୍ରାୟ 1,40,000 ଟଙ୍କା ପ୍ରତି 10 ଗ୍ରାମ ଆଖପାଖରେ ରହିଛି। ବାହାଘର ସିଜନ୍ ଏବଂ ନିବେଶ ଚାହିଦା କାରଣରୁ ସୁନା ଏବେ ବି ବେଶ୍ ଅଧିକ ରହିଛି। ତଥାପି ଗତ କିଛି ଦିନର ତୁଳନାରେ ଆଜି ଦରରେ ସାମାନ୍ୟ ହ୍ରାସ ନିଶ୍ଚିତ ଦେଖିବାକୁ ମିଳିଛି। ରୂପା ଦରରେ ବି ହ୍ରାସ। ରୂପା ଦରରେ ମଧ୍ୟ ଆଜି ହ୍ରାସ ଦେଖିବାକୁ ମିଳିଛି। ଦେଶରେ ରୂପା ଦର ପ୍ରତି କିଲୋଗ୍ରାମ ପିଛା ପ୍ରାୟ 2,84,900 ଟଙ୍କାରେ ପହଞ୍ଚିଛି। ଗତକାଲି ତୁଳନାରେ ଏଥିରେ ପ୍ରାୟ 100 ଟଙ୍କା କମିଛି। ଗତ କିଛି ମାସ ମଧ୍ୟରେ ରୂପା ନିବେଶକମାନଙ୍କୁ ବେଶ୍ ଭଲ ରିଟର୍ଣ୍ଣ ମଧ୍ୟ ଦେଇଛି। କେବଳ ମେ ମାସରେ ରୂପା ପ୍ରାୟ 11%ରୁ ଅଧିକ ମହଙ୍ଗା ହୋଇଛି।